ବାଣୀବିହାର କ୍ୟାନସେଲ ଗୋଠପାଟଣା ରାଇଟ୍ ଚଏସ୍ ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ପାଇଁ ରାଜଧାନୀ ଉପକଣ୍ଠ ଗୋଠପାଟଣାକୁ ରାଜ୍ୟ ସରକାର ବାଛିଥିବା କୁହାଯାଉଛି। ଏଥିପାଇଁ ବିଶ୍ୱବିଦ୍ୟାଳୟର ଏକ ଟିମ୍ ଗୋଠପାଟଣା ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ବି କହିଛନ୍ତି ଦ୍ୱିତୀୟ କ୍ୟାମ୍ପସ ପାଇଁ ଇଡ୍କୋ ଦେବ 20 ଏକର ଜମି, କିନ୍ତୁ ଛାତ୍ରୀ କହିଛନ୍ତି ବାଣୀବିହାର ପରି ଗୋଠପାଟଣାକୁ ନେଇ ବି ହେବ ଜୋରଦାର ବିରୋଧ। ବାଣୀବିହାରରେ ହେବନି ତାହେଲେ କେଉଁଠି ହେବ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ, ଭୁବନେଶ୍ୱର ଭିତରେ ନା ବାହାରେ? ଏହାକୁ ନେଇ ଛାତ୍ର ସଂସଦ ଉଚ୍ଚଶିକ୍ଷା ବିଭାଗ ମୁହାଁମୁହିଁ। ଏଭଳି ସ୍ଥିତିରେ କ୍ୟାମ୍ପସ ପାଇଁ ଜାଗା ଖୋଜିବାରେ ଲାଗିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପିଜି କାଉନସିଲ ଚେୟାରମ୍ୟାନଙ୍କ ନେତୃତ୍ୱରେ ଏକ ଟିମ୍ ରାଜଧାନୀ ଉପକଣ୍ଠ ଗୋଠପାଟଣାର ସମ୍ଭାବ୍ୟ ସ୍ଥାନ ଦେଖିଛନ୍ତି। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଦ୍ୱିତୀୟ କ୍ୟାମ୍ପସ ପାଇଁ ଇଡ୍କୋ ଯୋଗାଇ ଦେବ 20 ଏକର ଜାଗା, କିନ୍ତୁ କେଉଁଠି ସେ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି ମନ୍ତ୍ରୀ। ଆର୍ଡିର ଦ୍ୱିତୀୟ କ୍ୟାମ୍ପସ ତ ଆର୍ଡି ରମାଦେବୀର ଦ୍ୱିତୀୟ ଜମି ଦେଖା ଚାଲୁଛି। ସି ଦି ଚେୟାରମ୍ୟାନ ଭାଇସ୍ ଚାନ୍ସେଲର ଦି ଚେୟାରମ୍ୟାନ ଯେଉଁ କମିଟି ସେ ଜାଗା ଦେଖା ଚାଲିଛି, ଏବଂ କାଲି ମୁଁ ମାନେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଯେଉଁ ଜମି ଅଛି ଇଡ୍କୋରେ ସେଠୁ 20 ଏକର ଜମି ଦେବାର ଗୋଟେ ଯୋଜନା ଚାଲିଛି। ପିଲାମାନେ ବି ବହୁତ ଅଧିକ ପଢ଼ିବାକୁ ଚାହୁଁଛନ୍ତି, ସ୍ପେସ୍ ବି ନାହିଁ, ତ ଆମକୁ ସେକେଣ୍ଡ କ୍ୟାମ୍ପସ ହେବା ବହୁତ ଦରକାର। ପିଲା ଯେହେତୁ ବଢ଼ୁଛନ୍ତି ତ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଭଲ ହେବ, ହେଲେ ହିଁ ପିଲା ପଢ଼ିପାରିବେ। ଆଉ ଫିର୍ ବହୁତ ସାରା ପିଲା ଯେଉଁମାନେ ଚାହୁଁଛନ୍ତି କି ୟୁନିଭର୍ସିଟିରେ ପଢ଼ିବେ ସେମାନେ ବି। ବାଣୀବିହାରରେ କ୍ୟାମ୍ପସ ପ୍ରସ୍ତାବ ଉପରେ ରାଜରାସ୍ତାକୁ ଓହ୍ଲାଇଥିଲେ ଛାତ୍ର ସଂଗଠନ। ତେଜି ଥିଲା ବିବାଦ, ଜୋର ହୋଇଥିଲା ବିରୋଧ, ଆଉ ଅକଳରେ ପଡ଼ିଥିଲା ଉଚ୍ଚଶିକ୍ଷା ବିଭାଗ। ଶେଷରେ ଚାପରେ ଆସି ନଇଲେ ସରକାର, ଗଠନ ହେଲା କମିଟି। ମାର୍ଚ୍ଚ 15 ସୁଦ୍ଧା କମିଟି ଫାଇନାଲ ରିପୋର୍ଟ ଦେବ ବୋଲି ଘୋଷଣା ହେଲା, କିନ୍ତୁ ତାହା ହୋଇପାରିଲାନି। କୁହାଯାଉଛି ଗୋଠପାଟଣାକୁ ଦ୍ୱିତୀୟ କ୍ୟାମ୍ପସ ଭାବେ ବାଛିଛନ୍ତି ସରକାର, କିନ୍ତୁ ପ୍ରସ୍ତାବିତ ଏ ସ୍ଥାନକୁ ଗ୍ରହଣ କରିପାରି ନାହାନ୍ତି ରମାଦେବୀ ଛାତ୍ରୀ। କ୍ୟାମ୍ପସଟା ଏଇ ଭୁବନେଶ୍ୱର ଭିତରେ ଏଇ ପାଖାପାଖି ଗ୍ରାଉଣ୍ଡ ଭିତରେ, ଯେମିତି ହଉ କି ଆମକୁ କିଛି ଅନକମ୍ଫର୍ଟେବଲ ଫିଲ୍ ନା ହଉ, ଆମେ ଆଗକୁ ଯଦି ପଢ଼ିବୁ ଏଇଠି। ହଁ, କିନ୍ତୁ ଶୀଘ୍ର ହଉ, ଯେତେ ଜଲ୍ଦି ହବ ଆମ ପାଇଁ ବି ଭଲ, ଆମ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବି ଭଲ।